ଆଜି ସ୍ୱାମୀ ମାର୍କେଟରୁ ବାସୁଳା ମାଛ ନେଇ ଆସିଥିଲେ। ବହୁତ ଲେଟ୍ ହେଇଯିବାରୁ ମୁଁ ତାଙ୍କୁ କହିଲି ତମେ ଧୋଇ ଦିଅ। ସେଥିରେ ମୁଁ ଲୁଣ ହଳଦୀ ଦେଇଦେଲି। ସ୍ୱାମୀ ସେଇଟାକୁ ଗୋଳେଇ ଦେଲେ। ସେପଟେ କରେଇରେ ତେଲ ବସେଇ ଗରମ କରିବା ପାଇଁ ଦେଲି। ଏପଟେ ସ୍ୱାମୀ ମୋର ମାଛ ଲୁଣ ହଳଦୀରେ ଗୋଳେଇ ଦେଉଛନ୍ତି। ତାପରେ ଏଠି ତେଲ ବି ଗରମ ହେଇଗଲା। ମାଛ ସବୁ ଗୋଟି ଗୋଟି ପକେଇକି ଭାଜିଦେଲି। ଆଉ ମାଛକୁ ସବୁ କଡ଼ା କରିକି ଭାଜିଦେଲି। ଭାଜିଦେଲା ପରେ ତାକୁ ସବୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ିଦେଲା ପରେ ରେଡ଼ି ହେଇଗଲା ମୋର ଗରମା ଗରମ ମାଛ ଭଜା। ଆଉ ଗୋଟେ ଭିଡ଼ିଓ ୟା ପରେ ଆସୁଛି ପାର୍ଟ 2। ଗୋଟେ ଭିଡ଼ିଓରେ ସବୁ ଦେଖେଇ ହେଲା ନାହିଁ, ଯେଉଁଥିପାଇଁ କି ଆଉ ଗୋଟେ ପାର୍ଟ 2 ଆସୁଛି। ୱେଟ୍ କରନ୍ତୁ ପାର୍ଟ 2 ପାଇଁ।